ଏଇଟା ଗହମରେ ତିଆରି ଏବଂ ଗୁଡ଼ରେ ତେଲରେ ଇଏ ଏଇଟା ଗୁଡ଼ରେ ଇଏ କରା ହୁଏ ଗୁଡ଼ ଖାଇବା ପାଇଁ ଆସାମିଟା ଅଛି ଏଇଟା ଲବଙ୍ଗ ଲତା ଲବଙ୍ଗ ଲତା କହନା କଥା ରଙ୍ଗବତୀରେ ଅଛି ଏଇଟା ହେଉଛି ବାଲୁସେଇ ଏଇଟା ହେଉଛି ଆସାମିଟା ଗୁଡ଼ ଚାଉଳ ତିଆରି ଏଇଟା ଦଶ ଟଙ୍କା ଗୋଟାକୁ ଛଅଟାକୁ 50 ଟଙ୍କା ସବୁ ମିଶାଏ 20 ଟଙ୍କା ଜୟଗୁରୁ ଲକ୍ଷ୍ମୀନଗରରେ ଆମର ଷ୍ଟଲ୍ ଅଛି ଆପଣମାନଙ୍କର ଯଦି ଚାର୍ଜ ଆପଣ ଏଇଟା ତ ଗଲା ସାଉଥ୍ ପଟେ ଇହାଦେ ୱେଷ୍ଟ ଓଡ଼ିଶା ପଟେ।